ଏଇଟା ହେଉଛି ବିଚିତ୍ରପୁର ଇକୋ ଟୁରିଜିମ୍, ଯେଉଁଟାକି ଭୋଗରାଇ, ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଅବସ୍ଥିତ। ଆଜି ଆମେ ଆସିଥିଲୁ ଏଠିକି ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା ଲାଗିଲା। ଦେଖନ୍ତୁ କେମିତି ଜାଗା ଗୁଡ଼ାକ, ପୁରା କମ୍ପ୍ଲିଟ୍ ଭିଡ଼ିଓ ମୁଁ ଦେଖାଉଛି। ଏମିତି ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରି ଗେଟ୍, ଯେଉଁଟାକି ଏମିତି କିଛି ମାନେ ଇଏ ଅଛି। ତାପରେ ଡିଟେଲ୍ସ କହିବି କେମିତି କ'ଣ ଏଗୁଡ଼ା ସବୁ। ମାନେ ଏ ଦେଖନ୍ତୁ, ଏଠି ସବୁ ବୋଟିଂଟା ଅଛି। ଏଇ ଯେଉଁ ଏଇଟା ଭଟ୍ଟା ପଡ଼ିଯାଇଛି, ମାନେ ଜୁଆର ଆସିଲେ ପାଣି ହେଇଯାଏ। ଆଉ ଜୁଆର ଯେହେତୁ ଆମେ ଉପରଓଳି ଟାଇମ୍ରେ ଯାଇଥିଲୁ, ଜୁଆର ଛାଡ଼ି ପଳେଇ ଯାଇଥିଲା, ତେଣୁ ଭଟ୍ଟା ପଡ଼ିଯାଇଛି। ଏଠି ଯେଉଁ ଦେଖନ୍ତୁ କେମିତି ଫିସିଂ ହେଉଛି, ଗାଈଟି ପହଁରି ପହଁରି ଯାଉଛି। ଯେହେତୁ ଏଠି ମାନେ ଏଠିକାର ଗାଈକୁ ବି ଜଣା କେତେବେଳେ ପାଣି ଆସେ, କେତେବେଳେ ପାଣି ଯାଏ, ସବୁ କିଛି ଜଣା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ବୋଟ୍ଟା ବି ଏଠି ଅଛି, ଯେଉଁଟା ବୋଟିଂ କରାଯାଏ। ସକାଳ ଟାଇମ୍ରେ ଯେତେବେଳେ ଜୁଆର ଆସିଯାଏ, ସେତେବେଳେ ଏଠି ବୋଟିଂ କରିହୁଏ। ଏବେ ଯେହେତୁ ଭଟ୍ଟା ପଡ଼ିଯାଇଛି, ଏବେ ବନ୍ଦ ଅଛି। ତ ଏଇଟା ପୁରା ବହୁତ ବଢ଼ିଆ ଜାଗା ଲାଗିଲା। ମୁଁ ତ ପୁରା ବହୁତ ଏନ୍ଜୟ କରିଛି। ଆପଣ ବି ଫ୍ରି ଟାଇମ୍ରେ ଆସନ୍ତୁ। ଦେଖନ୍ତୁ, ଏଇଟା ସନସେଟ୍ ଟାଇମ୍ରେ କେମିତି ୟାର ପୁରା ବହୁତ ମନଲୋଭା ଦୃଶ୍ୟ ୟାର। ଏଇଟା ପାଣି ହେଲେ ଏଇଟା ଭାସେ, ଦେଲେ ଭାସିଲେ ଏପଟେ ଲୋକ ସବୁ ଆସନ୍ତି। ଏଇଟା ହେଉଛି ସେଠି ଯେଉଁ ବସିବା ପାଇଁ ଗୋଟେ ଇଏ ଭଳିଆ କରାହେଇଛି। ବଢ଼ିଆ ସେ ଜାଗା ଅଛି। ହେନ୍ତାଳ ବଣ ଯେଉଁଟା କହନ୍ତିନି, ସେଇଟା ଭିତରକୁ ଟିକେ ଅଛି। ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି ଆଉ ବଢ଼ିଆ ସେ। ଏଇ ଯେଉଁ ବୋଟିଂ, ମାଛ ଧରିବା ପାଇଁ ଯାଇଥିଲେ ଫିସରମ୍ୟାନ୍ ମାନେ, ମାଛ ଧରିବା ପାଇଁ ଯାଇଥିଲେ। ଏବେ ସେମାନେ ମାଛ ଧରିକି ଆସିଲେ, ଏବେ ଜାଲରୁ ଖୋଲୁଛନ୍ତି ମାଛ ଗୁଡ଼ାକ। ଦେଖନ୍ତୁ କେମିତି ମାଛ ଗୁଡ଼ାକ ଅଛି। ମୁଁ ଦେଖାଉଛି କେମିତି ମାଛ ଗୁଡ଼ାକ ଅଛି, ପାଖକୁ ନେଇ ଦେଖାଉଛି। ଦେଖନ୍ତୁ, ଏମାନେ ଏବେ ମାଛ ଖୋଲା ଚାଲିଛି। ମାଛ ଏଥର କିଛି ମାଛ, ଏଇ ନଦୀରୁ କି ମାଛ? ବହୁତ ବଢ଼ିଆ। ଆମେ ବି ଏମାନଙ୍କ ସହିତ ବହୁତ ବଢ଼ିଆ ସେ କଥା ହେଲୁ, ବଢ଼ିଆ ସେ ରେସ୍ପଣ୍ଡ ବି କରୁଛନ୍ତି। ଆର ଆସିଲେ ଦେବ ଆସିଲେ। ଏମାନଙ୍କର ଜୀବିକା ଗୋଟେ ଏଇଠି ମାଛ ଧରିବା ଯେଉଁଟା ଜୀବିକା, ବଢ଼ିଆ ସେ ଚାଲିଛି। ଏମିତି ଜୀବିକା ଜୀବନ ଚାଲିଛି। ଆଉ ଇଏ ହେଉଛି ମାଛ, ଇଏ ହେଉଛି ଦେଖନ୍ତୁ, ଇଏ ସବୁ ବିଭିନ୍ନ ପ୍ରକାର ଯେଉଁ ସାମୁଦ୍ରିକ ମାଛ, ଲୁଣି ମାଛ, ମଧୁର ପାଣି ମାଛ ସବୁ ମିଳେ ଏଇଠି। ହେଲା କି ଇଲିଶି ଫିଲିସି ଏଗୁଡ଼ା ସବୁ ମିଳେ। ଏବେ ତ ଏଗୁଡ଼ାକ ଧରିଛନ୍ତି ଏମାନେ, ବଢ଼ିଆ ପୁରା। ଏବେ ମାଛ ଖୋଲା ଚାଲିଛି। ଏ ଦେଖନ୍ତୁ, କେମିତି ମାଛ ସବୁ ଖୋଲୁଛନ୍ତି। ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ବଢ଼ିଆ ମଜା ଆସିଯିବ ପୁରା। ବିଶେଷ କରି ଉପରଓଳି ଟାଇମ୍ରେ ଆସିଲେ ପୁରା ମାନେ ନେଚରଟାକୁ ଏନ୍ଜୟ କରିବେ। ମାନେ ସନସେଟ୍ ଟାଇମ୍ର ଯେଉଁ ୟାର ଦୃଶ୍ୟଟା ବହୁତ ମନଲୋଭ୍ୟା ଦୃଶ୍ୟ ହେଲା। ଆଉ ଯଦି ସକାଳେ, କିନ୍ତୁ ଉପରଓଳି ଟାଇମ୍ରେ ଆସିଲେ ବୋଟିଂ କରିପାରିବେନି। ବୋଟିଂରେ ଯେଉଁ ଭିତରକୁ ଯିବା, ଇଆ ଭିତରେ ଯେଉଁ ସମୁଦ୍ର ଆଉ ସୁବର୍ଣ୍ଣରେଖା ନଦୀ ଯେଉଁ ମୁହାଣ, ସେଠିକି ଯାଇ ବୁଲିବା, ଏ ଯେଉଁ ବୋଟ୍ ଗୁଡ଼ାକ ପଡ଼ିଛି, ଏବେ ଏଇଟା ପାଣି ନାହିଁ ପାଇଁ ଯାଇ ହେଉନି, ମାନେ ଯାଇପାରୁନି। ତ ଯଦି ସକାଳେ ଟାଇମ୍ରେ ଆସିବେ, ତାହେଲେ ବୋଟିଂର ମଜା ନେଇପାରିବେ। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆସିଲେ ଏଇ ଯେଉଁ ସନସେଟ୍ ଟାଇମ୍ର ଦୃଶ୍ୟଟା, ଏଇ ନେଚର ଏଇ ଦୃଶ୍ୟଟାକୁ ଫିଲ୍ କରିପାରିବେନି। ହେଲା କି ଥରେ ତ ନିହାତି ଥରେ ସନସେଟ୍ ଟାଇମ୍ରେ ଆସନ୍ତୁ, ଥରେ ସକାଳେ ଟାଇମ୍ରେ ଆସନ୍ତୁ ବୋଟିଂ କରିବା ପାଇଁ। ବହୁତ ମଜା ଲାଗିବ। ବଢ଼ିଆ ଜାଗା ପୁରା। ମାନେ କହିବାକୁ ଗଲେ ହେନ୍ତାଳ ବଣ ଯେଉଁଟା ଆମ ଓଡ଼ିଶାରେ ଏଇ ଯେଉଁ କ'ଣ ସେଇଟା, ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁଟା ନାହିଁ କି, ସେଇଭଳିଆ ପୁରା ବଢ଼ିଆ ରକମ। ମାନେ ଏଇ ଯେଉଁ ବୋଟିଂ କରି ଗଲେ ଭିତରକୁ, ସେଇଭଳିଆ ବିଭିନ୍ନ ପ୍ରକାର ପକ୍ଷୀ ଫକ୍ଷୀ ଏଗୁଡ଼ାକ ଦେଖିବାକୁ ମିଳିବ। ଏଠି ଯେଉଁ ବସିବା ପାଇଁ ଗୋଟେ କରାହେଇଛି ମେନ୍ ଏଣ୍ଟ୍ରି ଗେଟ୍ ପାଖରେ, ଏଠି ଯେଉଁ ଲେଖା ହେଇଛି ୱିଦାଉଟ୍ ୱେୟାରିଂ ଲାଇଫ୍ ଜ୍ୟାକେଟ୍, ମାନେ ଇଏ is restricted, boating is restricted। ଦେଖନ୍ତୁ, ମୁଁ ବାରମ୍ବାର ଦେଖାଉଛି। ଏଇ ଯେଉଁ ମାନେ ସନସେଟ୍ ଟାଇମ୍ର ଦୃଶ୍ୟଟା ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ବଢ଼ିଆ ସେ ଏନ୍ଜୟ କରିଛି। ମାନେ ଦେଖାଉଛି କେମିତି ଲୁଣା ପାଣି ସବୁ ହେଇଯାଏ, ପାଣି ଛାଡ଼ିଗଲା ପରେ ବି କେମିତି ସବୁ ଗଛ ଗୁଡ଼ାକ ଏଇ ଯେଉଁ ହେଇଛି, ସେଗୁଡ଼ାକ ଦେଖାଉଛି। ସନ୍ତସନ୍ତିଆ ଜାଗା ସବୁବେଳେ ଏଠି।